हेलो पिलाମାନେ ଚାଲନ୍ତୁ ଆଜି ଓଡ଼ିଆ ଗ୍ରାମାରର ଅପୋଜିଟ୍ ୱାର୍ଡ଼ ବିପରୀତ ଶବ୍ଦ ଦେଖିବା। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 1 ଶୁଭର ବିପରୀତ ଅର୍ଥ କ'ଣ ହେବ? ଅପସନ୍ 1 ଅଶୁଭ, ଅପସନ୍ ବି ଖରାପ, ଅପସନ୍ ସି ଅନ୍ୟ, ଅପସନ୍ ଡି ଦୁଃଖ। ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଅଶୁଭ। ଅଶୁଭ ହେଉଛି ରାଇଟ୍ ଆନ୍ସର। ଶୁଭର ବିପରୀତ ଶବ୍ଦ ଅଶୁଭ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2 ଦୟା। ଦୟାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଘୃଣା, ଅପସନ୍ ବି କ୍ରୋଧ, ଅପସନ୍ ସି ନିର୍ଦ୍ଦୟତା, ଅପସନ୍ ଡି ଅସହିଷ୍ଣୁତା। ରାଇଟ୍ ଆନ୍ସର ଅପସନ୍ ସି ନିର୍ଦ୍ଦୟତା। ଦୟାର ଅପୋଜିଟ୍ ୱାର୍ଡ଼ ହେଉଛି ନିର୍ଦ୍ଦୟତା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଧନୀର ଅପୋଜିଟ୍ ୱାର୍ଡ଼ କ'ଣ? ଅପସନ୍ ଏ ଗରିବ, ଅପସନ୍ ବି ଦୁଃଖୀ, ଅପସନ୍ ସି ଅଳସ, ଅପସନ୍ ଡି ଅଶୁଭ। ଏଠି ରାଇଟ୍ ଆନ୍ସର ହେଉଛି ଧନୀର ଅପସନ୍ ଏ ଗରିବ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ ଶାନ୍ତି। ଶାନ୍ତିର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଏ ଅଛି ଯୁଦ୍ଧ, ଅପସନ୍ ବି ଅଶାନ୍ତି, ସି କ୍ରୋଧ, ଡି ଆନନ୍ଦ। ଅପସନ୍ 4ର ରାଇଟ୍ ଆନ୍ସର ହେଉଛି ବି। ଶାନ୍ତିର ବିପରୀତ ଶବ୍ଦ ହେଉଛି ଅଶାନ୍ତି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ ସତ୍ୟର ବିପରୀତ ଅର୍ଥ କ'ଣ ହେବ? ଅପସନ୍ ଏ ଅସତ୍ୟ, ଅପସନ୍ ବି ମିଥ୍ୟା, ଅପସନ୍ ସି ଦୁର୍ଜନ, ଅପସନ୍ ଡି ଅନର୍ଥ। ରାଇଟ୍ ଆନ୍ସର ହେଉଛି ପିଲାମାନେ ସତ୍ୟର ଅପୋଜିଟ୍ ୱାର୍ଡ଼ ହେଉଛି ଅସତ୍ୟ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ ଦୀର୍ଘ। ଦୀର୍ଘର ଅପୋଜିଟ୍ ୱାର୍ଡ଼ ଅପସନ୍ ଏ ଅଛି ଛୋଟ, ଅପସନ୍ ବି ଅଛି ଲଘୁ, ଅପସନ୍ ସି ଅଛି ସଂକ୍ଷିପ୍ତ, ଅପସନ୍ ଡି ହେଉଛି ଅଳ୍ପ। ଠିକ୍ ଆନ୍ସରଟା କୁହନ୍ତୁ। 6ର ଆନ୍ସର ହେଉଛି ଅପସନ୍ ବି ଲଘୁ। ଦୀର୍ଘର ଅପୋଜିଟ୍ ୱାର୍ଡ଼ ହେଉଛି ଲଘୁ। ବୁଝିପାରିଲେ ପିଲାମାନେ? ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ଦିନର ଅପୋଜିଟ୍ କ'ଣ? ଏଇଟା ତ ଅତି ସହଜ। ଦିନର ଅପୋଜିଟ୍ ୱାର୍ଡ଼ ହେଉଛି ରାତି। କ୍ୱେଶ୍ଚିନ୍ ନମ୍ବର 8 ପୁରୁଷର ଅପୋଜିଟ୍ ୱାର୍ଡ଼ କ'ଣ? ଏଇଟା ବି ବହୁତ ସହଜ। ପୁରୁଷର ଅପୋଜିଟ୍ ୱାର୍ଡ଼ ହେଉଛି ନାରୀ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9 ଆଗର ଅପୋଜିଟ୍ ୱାର୍ଡ଼ କ'ଣ? ପଛ, ତଳେ, ଦିଗ, ଦୂର। 4ଟି ଅପସନ୍ ଅଛି। ଆନ୍ସର ହେଉଛି ଅପସନ୍ ଏ ପଛ। ଆଗର ଅପୋଜିଟ୍ ୱାର୍ଡ଼ ହେଉଛି ପଛ। ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ ବଡ଼। ବଡ଼ର ଅପୋଜିଟ୍ ୱାର୍ଡ଼ କ'ଣ? ଅପସନ୍ରେ ଅଛି ଛୋଟ, ଲଘୁ, ଅଳ୍ପ, ସମାନ। ବଡ଼ର ଅପୋଜିଟ୍ ୱାର୍ଡ଼ ହେଉଛି ଛୋଟ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ନୂଆର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଦେଇଛି ପୁରୁଣା, ବି ଆଗ, ସି ପଛ, ଡି ଅସତ୍ୟ। ଏଠି ରାଇଟ୍ ଆନ୍ସର ହେଉଛି ନୂଆର ପୁରୁଣା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ ସୁନ୍ଦର। ସୁନ୍ଦରର ଅପୋଜିଟ୍ ୱାର୍ଡ଼ ହେଉଛି ଅପସନ୍ ଏ କୁରୂପ, ଅପସନ୍ ବି ଖରାପ, ଅପସନ୍ ସି ମାନା, ଅପସନ୍ ଡି ଅଶୁଭ। ଏଠି ରାଇଟ୍ ଆନ୍ସର ହେଉଛି କୁରୂପ। ଏଠି ଅପସନ୍ରେ ଅସୁନ୍ଦର ଦେଇନି, କୁରୂପ ଦେଇଛି। ଏଠି ରାଇଟ୍ ଆନ୍ସର ହେଉଛି ସୁନ୍ଦରର କୁରୂପ। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13 ସଫଳ। ସଫଳର ବିପରୀତ ଅର୍ଥ କ'ଣ? ଅପସନ୍ ଏ ବିଫଳ ଅଛି, ଅପସନ୍ ବି ଅନୁତ୍ତୀର୍ଣ୍ଣ ଅଛି, ସି ହାରି ଅଛି, ଡି ଅସଫଳ। ସଫଳର ବିପରୀତ ଶବ୍ଦ ହେଉଛି କ'ଣ କୁହନ୍ତୁ ପିଲାମାନେ? କୁହନ୍ତୁ ଅସଫଳ। ସଫଳର ଅସଫଳ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ ସତ୍ର ବିପରୀତ ଶବ୍ଦ କ'ଣ? ସତ୍ର ବିପରୀତ ଶବ୍ଦ ହେଉଛି ଅସତ୍। ମିଥ୍ୟା ହେବନି, ଦୁଷ୍ଟ ହେବନି, ଖରାପ ହେବନି। ଅପସନ୍ ନମ୍ବର ଏ ରାଇଟ୍ ଆନ୍ସର। ସତ୍ର ଅସତ୍ ହେବ। ଓକେ ପିଲାମାନେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15 ସୁଖର ବିପରୀତ ଶବ୍ଦ କ'ଣ? ଏଠି ସୁଖର ବିପରୀତ ଶବ୍ଦ ହେବ କ'ଣ? ଦୁଃଖ। ବହୁତ ସହଜ ଅଛି, କିନ୍ତୁ ଏକ୍ଜାମରେ ପଚାରିଦିଏ ସୁଖର ବିପରୀତ ଶବ୍ଦ କ'ଣ? ଇଜି କ୍ୱେଶ୍ଚିନ୍ ପଚାରେ ପିଲାମାନେ ବି ଭୁଲ କରି ଆସନ୍ତି। ସୁଖର ଆନ୍ସର ହେଉଛି ବିପରୀତ ଦୁଃଖ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଛି ରୋଗ, ଅପସନ୍ ବି ଅଛି ଅସୁସ୍ଥ, ଅପସନ୍ ସି ଦୁଃଖ, ଅପସନ୍ ଡି କଷ୍ଟ। ଏଠି ରାଇଟ୍ ଆନ୍ସର ହେଉଛି ରୋଗ। ସ୍ୱାସ୍ଥ୍ୟର ଅପୋଜିଟ୍ ୱାର୍ଡ଼ କହିଛି ନା, ସ୍ୱାସ୍ଥ୍ୟର ରୋଗ। ବୁଝିପାରିଲେ ପିଲାମାନେ? 17 ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 17 ପ୍ରେମ। ପ୍ରେମର ଅପୋଜିଟ୍ ୱାର୍ଡ଼ କ'ଣ? ଅପସନ୍ ଏ ଘୃଣା, ଅପସନ୍ ବି ଶତ୍ରୁତା, ଅପସନ୍ ସି ରୋଷ, ଅପସନ୍ ଡି ଅସହିଷ୍ଣୁତା। ଏଠି ରାଇଟ୍ ଆନ୍ସର ହେବ ଅପସନ୍ ଏ ଘୃଣା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ
ନୀତି ନୀତିର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଛି ଅନୀତି, ଅପସନ୍ ବି ଅନର୍ଥ, ଅପସନ୍ ସି ଅସତ୍ୟ, ଅପସନ୍ ଡି ଅନୁଚିତ। ଏଠି ରାଇଟ୍ ଆନ୍ସର ହେଉଛି ନୀତିର ଅନୀତି। ବୁଝିପାରିଲେ? ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 19। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 19 ସତର୍କ। ସତର୍କର ବିପରୀତ ଅର୍ଥ କ'ଣ? ଅପସନ୍ ଏ ଅସତର୍କ, ଅପସନ୍ ବି ଅସାବଧାନ, ଅପସନ୍ ସି ଅଳସ, ଅପସନ୍ ଡି ଅସଚେତନ। ଏଠି ରାଇଟ୍ ଆନ୍ସର ହେଉଛି ଅସାବଧାନ। ସତର୍କର ବିପରୀତ କ'ଣ? ଅସତର୍କ ହେବନି, ଅସାବଧାନ ହେବ। ଏଠି ରାଇଟ୍ ଆନ୍ସର ହେଉଛି ଅସାବଧାନ। କ୍ୱେଶ୍ଚିନ୍ ନମ୍ବର 20 ଜୀବନର ବିପରୀତ ଅର୍ଥ କ'ଣ? ଜୀବନର ଅପୋଜିଟ୍ ୱାର୍ଡ ହେଉଛି ମୃତ୍ୟୁ। ଆଗକୁ ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 21 ଆଲୋକ। ଆଲୋକର ବିପରୀତ ଅର୍ଥ କ'ଣ? ଅନ୍ଧକାର। 22 ଶିକ୍ଷିତର ଅପୋଜିଟ୍ ୱାର୍ଡ କ'ଣ? ଅଶିକ୍ଷିତ। ଆଗକୁ ଚାଲନ୍ତୁ। 23 ଉତ୍ତରର କ'ଣ? ଅପୋଜିଟ୍ ୱାର୍ଡ ଉତ୍ତରର ଦକ୍ଷିଣ ହେବ। 24 ପ୍ରସନ୍ନର ଅପ୍ରସନ୍ନ ହେବ। ଅପସନ୍ ଏ। ଦେଖନ୍ତୁ ଆଗକୁ। ଦେଖନ୍ତୁ 25 ବିଜୟର ଅପୋଜିଟ୍ ୱାର୍ଡ କ'ଣ? ଅପସନ୍ ଏ ପରାଜୟ, ଅପସନ୍ ବି ହାର, ଅପସନ୍ ସି ଅସଫଳ, ଅପସନ୍ ଡି ଅବିଜୟ। ବିଜୟର ଠିକ୍ ଆନ୍ସର ହେଉଛି ଅପୋଜିଟ୍ ୱାର୍ଡ ଅପସନ୍ ଏ ପରାଜୟ। 26 ନିର୍ମଳ। ନିର୍ମଳର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ମଳିନ, ଅପସନ୍ ବି ଅଶୁଭ, ଅପସନ୍ ସି ଅପବିତ୍ର, ଅପସନ୍ ଡି ଅନୀତି। ନିର୍ମଳର ରାଇଟ୍ ଆନ୍ସର ହେଉଛି ମଳିନ, ଅପସନ୍ ଏ ମଳିନ। ଓକେ ପିଲାମାନେ, ଦେଖନ୍ତୁ ଆଗକୁ। ଦେଖନ୍ତୁ 27 କ୍ୱେଶ୍ଚିନ୍ ବିଶାଳ। ବିଶାଳର ଅପୋଜିଟ୍ ୱାର୍ଡ କ'ଣ? ଅପସନ୍ ଏ ଅଛି ସଂକୀର୍ଣ୍ଣ, ଅପସନ୍ ବି ଛୋଟ, ଅପସନ୍ ସି ଅଳ୍ପ, ଅପସନ୍ ଡି ନିକୁଞ୍ଜ। ଏଥିମଧ୍ୟରୁ ରାଇଟ୍ ଆନ୍ସର ହେଉଛି ସଂକୀର୍ଣ୍ଣ। ଅପସନ୍ ଏ ରାଇଟ୍ ଆନ୍ସର ସଂକୀର୍ଣ୍ଣ। 28 ଦେଖନ୍ତୁ ଉଚ୍ଚ। ଉଚ୍ଚର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଛି ନିର୍ମ, ବି ତଳ, ସି ଛୋଟ, ଡି ଅଳ୍ପ। ଏଠି ବି ରାଇଟ୍ ଆନ୍ସର ହେଉଛି ଉଚ୍ଚର ନିମ୍ନ। 29 ଦେଖନ୍ତୁ। 29 ଦେଖନ୍ତୁ ପବିତ୍ରର ଅପୋଜିଟ୍ ୱାର୍ଡ କ'ଣ? ଅପସନ୍ ଏ ଅପବିତ୍ର, ବି ମଳିନ, ସି ଅଶୁଭ, ଡି ଅନୀତି। ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଅପବିତ୍ର। ନିଷ୍ଠା। ନିଷ୍ଠାର ଅପୋଜିଟ୍ ୱାର୍ଡ କ'ଣ? ଏ ଅନିଷ୍ଠା, ବି ଅନିଷ୍ଠୁରତା, ସି ଅବିଶ୍ୱାସ, ଡି ଧୋକା। ନିଷ୍ଠାର ଅନିଷ୍ଠା ରାଇଟ୍ ଆନ୍ସର। ଦେଖନ୍ତୁ ଆଗକୁ। ଦେଖନ୍ତୁ 31 କ୍ୱେଶ୍ଚିନ୍ ସାହସୀ। ସାହସୀର ଅପୋଜିଟ୍ ୱାର୍ଡ କ'ଣ ହେବ? ଅପସନ୍ ଏ ଏଇଟା ଭୀରୁ ହେବ, ଭିତୁ ଅପସନ୍ ଦେଇଛି କିନ୍ତୁ ଏଇଟା ଭୀରୁ। ବି ଅସାହସୀ, ସି ଭୟଭୀତ, ଡି ଅଳସ। ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଭିତୁ ନା ଏଇଟା ଭୀରୁ। ଟାଇପିଂ ଭୁଲ ହେଇଯାଇଛି। ସାହସୀର ଅପୋଜିଟ୍ ୱାର୍ଡ ହେଉଛି ଭୀରୁ। ଦେଖନ୍ତୁ 32 ସଜଗ। ସଜଗର ଅପୋଜିଟ୍ ୱାର୍ଡ କ'ଣ? ସଜଗର ଅପୋଜିଟ୍ ୱାର୍ଡ ହେଉଛି ଅସଜଗ। ଅପସନ୍ ଏ ରାଇଟ୍ ଆନ୍ସର। ଆଗକୁ ଚାଲନ୍ତୁ। ଦେଖନ୍ତୁ 33 ନ୍ୟାୟର ଅପୋଜିଟ୍ ୱାର୍ଡ କ'ଣ ହେବ? ନ୍ୟାୟର ଅତି ସହଜ ଅନ୍ୟାୟ ହେବ। ଅନ୍ୟାୟ ହେବ। ନ୍ୟାୟର ଅପୋଜିଟ୍ ୱାର୍ଡ ହେଉଛି ଅନ୍ୟାୟ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦେଖନ୍ତୁ 34 ସତଗୁଣ। ସତଗୁଣର ଅପୋଜିଟ୍ ୱାର୍ଡ କ'ଣ? ଅପସନ୍ ଏ ତମଗୁଣ, ଅପସନ୍ ବି ରଜଗୁଣ, ଅପସନ୍ ସି ଅନୀତି, ଅପସନ୍ ଡି ଅପକର୍ମ। ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ତମଗୁଣ। ସତଗୁଣର ଅପୋଜିଟ୍ ୱାର୍ଡ ହେଉଛି ତମଗୁଣ। ଆଗକୁ ଚାଲନ୍ତୁ। ଦେଖନ୍ତୁ 35 ବନ୍ଧୁ। ବନ୍ଧୁର ଅପୋଜିଟ୍ ୱାର୍ଡ କ'ଣ? ଶତ୍ରୁ, ଅଜ୍ଞାତ, ଦୁଷ୍ଟ, ଅଶୁଭ। ଏଠି ରାଇଟ୍ ଆନ୍ସର ହେଉଛି ଶତ୍ରୁ ବନ୍ଧୁର। 36 ମଧୁର। ମଧୁରର ଅପୋଜିଟ୍ ୱାର୍ଡ କ'ଣ? ଅପସନ୍ ଏ କଟୁ, ଅପସନ୍ ବି ଖରାପ, ଅପସନ୍ ସି ଖାରା, ଅପସନ୍ ଡି ତୀକ୍ଷ୍ଣ। ଏଠି ରାଇଟ୍ ଆନ୍ସର ହେଉଛି କଟୁ। ଓକେ ଚାଲନ୍ତୁ ଆଗକୁ। ଦେଖନ୍ତୁ 37 ସାଧାରଣର ଅପୋଜିଟ୍ ୱାର୍ଡ କ'ଣ? ଅସାଧାରଣ, ବିଶେଷ, ଅଲଗା, ଉଚ୍ଚ। ଅତି ସହଜ ସାଧାରଣ। ସାଧାରଣର ଅପୋଜିଟ୍ ୱାର୍ଡ ଅସାଧାରଣ। 38 ଦେଖନ୍ତୁ ସଫା। ସଫାର ଅପୋଜିଟ୍ ୱାର୍ଡ କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ମଳିନ। ସଫାର ମଳିନ। 39 ଦେଖନ୍ତୁ। 39 ଦେଖନ୍ତୁ ଆଦର। ଆଦରର ଅପୋଜିଟ୍ ୱାର୍ଡ କ'ଣ? ଅପସନ୍ ଏ ଅନାଦର, ଅପସନ୍ ବି ଅସମ୍ମାନ, ଅପସନ୍ ସି ନିନ୍ଦା, ଅପସନ୍ ଡି ଅପମାନ। ଏଠି ରାଇଟ୍ ଆନ୍ସର ହେବ ଅନାଦର। ଆଦରର ଅପୋଜିଟ୍ ୱାର୍ଡ ହେଉଛି ଅନାଦର। ଅପସନ୍ ଏ। 40 କ୍ୱେଶ୍ଚିନ୍ ଦେଖନ୍ତୁ ଖୁସି। ଖୁସିର ଅପୋଜିଟ୍ ୱାର୍ଡ କ'ଣ? ଦୁଃଖ, ଅସନ୍ତୋଷ, ବିଷାଦ, ଅପ୍ରସନ୍ନ। ଏଠି ରାଇଟ୍ ଆନ୍ସର ହେଉଛି ଖୁସିର ଦୁଃଖ। ଦୁଃଖ ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି ପିଲାମାନେ 40ଟି କ୍ୱେଶ୍ଚିନ୍ ହେଇଥିଲେ।
କ୍ଲାସ୍ଟି ଶେଷ ଯାଇଛି। ଆଶା କରୁଛି କ୍ଲାସ୍ଟି ଭଲ ଲାଗୁଥିବ। ଠିକ୍ ଅଛି ପିଲାମାନେ, ଥ୍ୟାଙ୍କ ୟୁ ପିଲାମାନେ, ଥ୍ୟାଙ୍କ ୟୁ।